ନମସ୍କାର। ଆମେ ଉଣା ଅଧିକେ ବ୍ଲୁ ରିଭଲ୍ୟୁସନ୍ ବିଷୟରେ ଜାଣିଛନ୍ତି। ତେବେ ଆଜି ଆମେ ବ୍ଲୁ ଇକୋନୋମି, ବ୍ଲୁ ରିଭଲ୍ୟୁସନ୍ ଏବଂ ବ୍ଲୁ ଡିପ୍ଲୋମାସି ବିଷୟରେ ଜାଣିବା ଏବଂ ଏହି ବ୍ଲୁ ଇକୋନୋମି, ବ୍ଲୁ ରିଭଲ୍ୟୁସନ୍ ଆଉ ବ୍ଲୁ ଡିପ୍ଲୋମାସି କିପରି ମତ୍ସ୍ୟ ଆଉ ଜଳ କ୍ଷେତ୍ର ସହିତ ଜଡ଼ିତ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ମୁଁ ବ୍ଲୁ ଇକୋନୋମି ବିଷୟରେ କହିବି। ଦେଖନ୍ତୁ, ବିଭିନ୍ନ ଆର୍ଥିକ ପ୍ରଣାଳୀ, ଆଦର୍ଶ, ଲକ୍ଷ୍ୟ, କ୍ଷେତ୍ର ବିଶେଷତା ଏବଂ ବିଚାରଧାରାକୁ ଆଧାର କରି ଆର୍ଥିକ ବ୍ୟବସ୍ଥାକୁ ବିଭିନ୍ନ ରଙ୍ଗ ବା କଲରରେ ଶ୍ରେଣୀଭୁକ୍ତ କରାଯାଇଛି, ଯେପରିକି red economy, pink economy, orange economy, green economy, blue economy, purple economy, grey economy, brown economy, black economy, white economy ଇତ୍ୟାଦି। କିନ୍ତୁ ଏଥିମଧ୍ୟରୁ ବ୍ଲୁ ଇକୋନୋମି ବା ନୀଳ ଅର୍ଥ ବ୍ୟବସ୍ଥା ପୃଥିବୀର ମହାସାଗର ଆଉ ଜଳ ସମ୍ବଳ ସହିତ ଜଡ଼ିତ। ତେଣୁ ବ୍ଲୁ ଇକୋନୋମିକୁ ଆମେ ଓସେନ୍ ଇକୋନୋମି ମଧ୍ୟ କହିଥାଉ। ତେବେ ବ୍ଲୁ ଇକୋନୋମି କହିଲେ ଆମେ ସାଧାରଣତଃ ସାମୁଦ୍ରିକ ଓ ଜଳଜ ସମ୍ବଳର ସ୍ଥାୟୀ ଉପଯୋଗ କରି ବା ସଷ୍ଟେନେବୁଲ୍ ବ୍ୟବହାର କରି କିପରି ପୃଥିବୀରେ ଆର୍ଥିକ ବିକାଶ କରିବା, କର୍ମସଂସ୍ଥାନ ସୃଷ୍ଟି କରିବା, ଉନ୍ନତମାନର ଜୀବିକା ସୃଷ୍ଟି କରିବା, ସାମୁଦ୍ରିକ ପରିବେଶର ସଂରକ୍ଷଣ କରିବା, ଖାଦ୍ୟ ସୁରକ୍ଷା କରିବା ଏବଂ ଜଳବାୟୁ ପରିବର୍ତ୍ତନ ରୋକିବାକୁ ଆମେ ବୁଝିଥାଉ। ତେବେ ବ୍ଲୁ ଇକୋନୋମି ସହିତ ଯେଉଁ କ୍ଷେତ୍ର ଗୁଡ଼ିକ ଜଡ଼ିତ ସେଗୁଡ଼ିକ ହେଲା ସାମୁଦ୍ରିକ ଜାହାଜ ଚଳାଚଳ, ମାଛ ମାରିବା ଏବଂ ଜଳଜୀବ ଚାଷ, ଯାହାକୁ ଆମେ ଫିସିଂ ଆଣ୍ଡ ଆକ୍ୱାକଲଚର କହୁଛନ୍ତି, ତଟୀୟ ପର୍ଯ୍ୟଟନ, ନବୀକରଣ ଉର୍ଜା ଉତ୍ପାଦନ, ଯାହାକୁ ଆମେ ରିନ୍ୟୁଏବଲ୍ ଏନର୍ଜି କହୁଛନ୍ତି, ଜଳ ଅଲବଣୀକରଣ, ଯାହାକୁ ଆମେ ୱାଟର ଡିସାଲିନେସନ୍ କହୁଛନ୍ତି, ସମୁଦ୍ର ତଳେ କେବୁଲ ବିଛେଇବା, ଗଭୀର ସମୁଦ୍ରରେ ଖନନ ଆଉ ଖଣିଜ ପଦାର୍ଥର ଉତ୍ପାଦନ କରିବା, ସାମୁଦ୍ରିକ ଆନୁବଂଶିକ ସମ୍ବଳ ଏବଂ ଜୈବ ଔଦ୍ୟୋଗିକ ପ୍ରୟୋଗ, ଯାହାକୁ ଆମେ ମେରାଇନ୍ ଜେନେଟିକ୍ ରିସୋର୍ସେସ୍ ଆଉ ବାୟୋଟେକ୍ନୋଲୋଜି କହୁଛନ୍ତି, ଇତ୍ୟାଦିକୁ ବୁଝାଇଥାଏ। ତେବେ ଆମେ ଏବେ ବ୍ଲୁ ରିଭଲ୍ୟୁସନ୍ କ'ଣ ଜାଣିବା, ମୁଁ ଯାହାକୁ ଆଗରୁ ଗୋଟେ ସର୍ଟସ୍ ମାଧ୍ୟମରେ କହିଛି। ତେବେ ବ୍ଲୁ ରିଭଲ୍ୟୁସନ୍କୁ ନୀଳ କ୍ରାନ୍ତି ବା ନୀଳ ବିପ୍ଳବ କୁହନ୍ତି। ବିଶେଷତା, ଲକ୍ଷ୍ୟ, ଅଭ୍ୟାସକୁ ମଧ୍ୟ ଭିତ୍ତି କରିକି ବିଭିନ୍ନ ଚାଷ ପ୍ରଣାଳୀକୁ ବିଭିନ୍ନ ରଙ୍ଗରେ ମଧ୍ୟ ଶ୍ରେଣୀଭୁକ୍ତ କରାଯାଇଛି, ଯେପରିକି green revolution, yellow revolution, blue revolution, golden revolution, grey revolution, pink revolution, red revolution, silver revolution, white revolution ଇତ୍ୟାଦି। ତେବେ ଏମାନଙ୍କ ମଧ୍ୟରୁ ବ୍ଲୁ ରିଭଲ୍ୟୁସନ୍ ବା ନୀଳ କ୍ରାନ୍ତି ବା ନୀଳ ବିପ୍ଳବ ମତ୍ସ୍ୟ କ୍ଷେତ୍ର ସହିତ ଜଡ଼ିତ। ବ୍ଲୁ ରିଭଲ୍ୟୁସନ୍ ବା ନୀଳ ବିପ୍ଳବ ମାଧ୍ୟମରେ ମତ୍ସ୍ୟ କ୍ଷେତ୍ରରେ ବିପ୍ଳବ ଆଣିକି ମତ୍ସ୍ୟ ଉତ୍ପାଦନକୁ ବୃଦ୍ଧି କରିବା, ମତ୍ସ୍ୟଜୀବୀଙ୍କ ଆୟକୁ ବୃଦ୍ଧି କରିବା, ଖାଦ୍ୟ ସୁରକ୍ଷା, ଜୀବିକାର ମାନ ଏବଂ ଆର୍ଥିକ ବିକାଶର ଉନ୍ନତି ଆଣିବା, ମତ୍ସ୍ୟ କ୍ଷେତ୍ରରେ ନୂଆ ବୈଷୟିକ ଜ୍ଞାନକୌଶଳ ଓ ଆଧୁନିକରଣର ଉପଯୋଗ କରିବା, ବଡ଼ ବଡ଼ ମତ୍ସ୍ୟ ଉଦ୍ୟୋଗ ପ୍ରତିଷ୍ଠା କରିବା ଇତ୍ୟାଦି ହେଉଛି ଏହାର ଲକ୍ଷ୍ୟ। ତେବେ ଏଇଠି ବ୍ଲୁ ଇକୋନୋମି ଆଉ ବ୍ଲୁ ରିଭଲ୍ୟୁସନ୍ ମଧ୍ୟରେ ପାର୍ଥକ୍ୟ କ'ଣ ଜାଣିବା। ଦେଖନ୍ତୁ, ବ୍ଲୁ ଇକୋନୋମି ସମୁଦ୍ର ସହିତ ଜଡ଼ିତ ବ୍ୟାପକ କ୍ଷେତ୍ରରେ ଲାଗୁ ହେଉଥିଲା ବେଳେ ବ୍ଲୁ ରିଭଲ୍ୟୁସନ୍ କେବଳ ମତ୍ସ୍ୟ କ୍ଷେତ୍ରରେ ଲାଗୁ ହୋଇଥାଏ। ତେବେ ଆମେ ବ୍ଲୁ ଇକୋନୋମି ଆଉ ବ୍ଲୁ ରିଭଲ୍ୟୁସନ୍ ଜାଣିଲେ। ତେବେ ବ୍ଲୁ ଡିପ୍ଲୋମାସି ବା ନୀଳ କୂଟନୀତି କ'ଣ? ବିଭିନ୍ନ ଆଭିମୁଖ୍ୟ, ରଣନୀତି, ଆନ୍ତର୍ଜାତୀୟ ସମ୍ପର୍କକୁ ଆଧାର କରି ବିଭିନ୍ନ ପ୍ରକାରର କୂଟନୀତିକୁ ବିଭିନ୍ନ ରଙ୍ଗରେ ମଧ୍ୟ ଶ୍ରେଣୀଭୁକ୍ତ କରାଯାଇଛି, ଯେପରିକି white diplomacy, black diplomacy, grey diplomacy, blue diplomacy, yellow diplomacy, golden diplomacy, pink diplomacy, red diplomacy ଇତ୍ୟାଦି। ତେବେ ଏମାନଙ୍କ ମଧ୍ୟରୁ ବ୍ଲୁ ଡିପ୍ଲୋମାସି ବା ନୀଳ କୂଟନୀତି ମହାସାଗର ବା ସମୁଦ୍ର ପ୍ରସଙ୍ଗ ସହିତ ଜଡ଼ିତ। ତେଣୁ ବ୍ଲୁ ଡିପ୍ଲୋମାସିକୁ ମେରିଟାଇମ୍ ଡିପ୍ଲୋମାସି ମଧ୍ୟ କହିଥାନ୍ତି। ତେଣୁ ମହାସାଗର ଓ ସମୁଦ୍ର ସମ୍ବନ୍ଧିତ ପ୍ରସଙ୍ଗ, ଯେପରିକି ମହାସାଗର ଓ ସମୁଦ୍ରର ସୁରକ୍ଷା, ଜଳଜୀବ ଚାଷ ଓ ଜଳ ସମ୍ପଦର ପରିଚାଳନା, ଯାହାକୁ ଆମେ ଫିସରୀ ଆଉ ଆକ୍ୱାକଲଚର କହୁଛନ୍ତି, ସାମୁଦ୍ରିକ ପରିବହନ ଆଉ ବ୍ୟାପାର, ତଟୀୟ କ୍ଷେତ୍ର ପରିଚାଳନା, ମହାସାଗର ଜଡ଼ିତ ବୈଜ୍ଞାନିକ ଅନୁସନ୍ଧାନ, ମହାସାଗରର ଶାନ୍ତିପୂର୍ଣ୍ଣ ବ୍ୟବହାର, ସାମୁଦ୍ରିକ ସହଯୋଗ, ସାମୁଦ୍ରିକ ପରିବେଶ ସୁରକ୍ଷା ଏବଂ ଏହାର ସଂରକ୍ଷଣ, ଆର୍ଥିକ ଆଗ୍ରହକୁ ନେଇ ଦେଶ ଦେଶ ଏବଂ ଆନ୍ତର୍ଜାତୀୟ ସ୍ତରରେ କୂଟନୀତିକୁ ବ୍ଲୁ ଡିପ୍ଲୋମାସି କୁହାଯାଇଥାଏ। ତେବେ ଏଠି ଆପଣ ଦେଖନ୍ତୁ, blue economy, blue diplomacy, blue revolution ସାଧାରଣତଃ ଜଳ ଏବଂ ମତ୍ସ୍ୟ କ୍ଷେତ୍ର ସହିତ ଜଡ଼ିତ। ଧନ୍ୟବାଦ, ନମସ୍କାର।